ପଞ୍ଚଭୂତରେ ଲୀନ ହୋଇଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଡକ୍ଟର ଜୟନ୍ତ ମହାପାତ୍ରଙ୍କ ପାର୍ଥିବ ଶରୀର। କଟକ ଖାନଗଡ଼ସ୍ଥିତ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ତାଙ୍କର ଶେଷ ଇଚ୍ଛା ପୂରଣ ହୋଇପାରିନି। ଖାନଗଡ଼ ଶ୍ମଶାନରେ ବିଦ୍ୟୁତ ଚୁଲାରେ ତାଙ୍କର ମରଶରୀରକୁ ଦାହ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ବିଦ୍ୟୁତ ଚୁଲା ଖରାପ ହୋଇଯାଇଥିବାରୁ ତା ବଦଳରେ ଗ୍ୟାସ୍ ଚୁଲା ନିର୍ମାଣାଧୀନ ରହିଛି, ତେଣୁ କାଠ ସାହାଯ୍ୟରେ ଶେଷକୃତ୍ୟ କରାଯାଇଛି। ଏ ହେଉଛି ତାଙ୍କର ଇଚ୍ଛାପତ୍ର। 2008ରେ କବି ଜୟନ୍ତ ମହାପାତ୍ର ତାଙ୍କର ତିନିଟି ଶେଷ ଇଚ୍ଛା ସମ୍ପର୍କରେ ଲେଖିଥିଲେ। ତାହା ଥିଲା, ମୋ ମର ଶରୀର ପୋତା ହେବ ନାହିଁ, ଖାନଗଡ଼ ବିଦ୍ୟୁତ ଚୁଲାରେ ଦାହ କରାଯିବ, ମୃତଦେହକୁ ଭ୍ୟାନ୍ ବା ଆମ୍ବୁଲାନ୍ସରେ ନିଆଯିବ, ଯେତେ ଶୀଘ୍ର ଏସବୁ କାର୍ଯ୍ୟ ଶେଷ କରାଯିବ। 35 ବର୍ଷ ଧରି ବିଶ୍ୱସନୀୟତାର ସହ ମୋ ସେବା କରିଆସିଥିବା କେ ସରୋଜିନୀଙ୍କୁ 20 ଫୁଟରେ 20 ଫୁଟ ଜମି ଦିଆଯିବ। ମୋର ସମସ୍ତ ଚିଠି ଦସ୍ତାବିଜ ଅସମ୍ପୂର୍ଣ୍ଣ ପାଣ୍ଡୁଲିପିକୁ ପୋଡ଼ି ଦିଆଯିବ। କହିଲେ ମୋତେ ବରି କଲେ ମୁଁ ଧର ମୁଁ ଆଲାଇଭ୍ ହେଇଯିବି, ପୁଣି ମୋତେ ଡର ଲାଗିବ। ସେଟା ସେ ତାଙ୍କ ଫିୟର ପାଇଁ ସେ ଡିସିସନ୍ ନେଇଥିଲେ ମୋତେ କ୍ରେମାଟୋରିୟମ୍ରେ କରିବ। ବଟ୍ କ୍ରେମାଟୋରିୟମ୍ ଏ କଟକ ଭୁବନେଶ୍ୱର କେଉଁଠି ବି ଠିକ୍ ନାହିଁ। ଆମ ନିକଟରେ ସେ ହେଉଛନ୍ତି ବଡ଼ ଭାଇ, କାରଣ ଆମ ଫ୍ୟାମିଲିର ସବୁଠୁ ସେ ବଡ଼ ଥିଲେ ବୟସ୍କ, ଆଉ ତାଙ୍କ ସହିତ ଆମେ ସବୁବେଳେ ପାଇଁ ଜଡ଼ିତ ଆଉ ବହୁତ କଥାବାର୍ତ୍ତା ହଉ। ଆଉ ଯେତେବେଳେ ସେ ଅନେକ ସେ ମଝିରେ ମଝିରେ ସେ ଟିକିଏ ନାସ୍ତିକ ଭଳିଆ ହୋଇଯାଇଥିଲେ, ତାପରେ ଅନେକ ମାନେ ତାଙ୍କୁ କନଭିନ୍ସ କରାଯାଇଥିଲା, ସେ ବୁଝିଲେ, ବୁଝିକି ତାପରେ ସେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। କଟକକୁ ସେ ପ୍ରାଣ ଭରି ଭଲ ପାଉଥିଲେ, ତାହା ଥିଲା ତାଙ୍କର ଜନ୍ମଭୂମି କର୍ମଭୂମି, ଆଉ ସେହି ମାଟିରେ ହିଁ ସେ ଚିରନିଦ୍ରାରେ ଶୋଇଯାଇଥିଲେ। ସାହିତ୍ୟିକ ରାଜନେତାଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଟକ ସହରର କମ୍ପୋଜିଟ୍ କଲଚର୍କୁ ସେ ଆପଣେଇଲେ, ତାଙ୍କ ୱିଲ୍ ପେପରରେ ସେ ଯାହା ଲେଖିକି ଯାଇଛନ୍ତି ତାର ଦେହରୁ ତାହା ସହଜେ ଅନୁମେୟ। ହି ୱାଜ୍ ଓପନ୍ ମାଇଣ୍ଡେଡ୍ ଆଣ୍ଡ କମିଟେଡ୍ ଟୁ ଦି କମ୍ପୋଜିଟ୍ କଲଚର୍ ଅଫ୍ ଓଡ଼ିଶା ଆଣ୍ଡ ଇଣ୍ଡିଆ। ଯେଉଁମାନେ ଭୋରମତିର କାନଫୁଲ ଯେଉଁ ତାଙ୍କର ଆତ୍ମଜୀବନୀ ପଢ଼ିଥିବେ, ସେ କିଭଳି ଭାବରେ ଓଡ଼ିଶାଠାରୁ ବା ଓଡ଼ିଆ ସମାଜଠାରୁ ବା ଯେଉଁମାନେ ସବୁ ଓଡ଼ିଶାରେ ରହି ଓଡ଼ିଆ କବିତା ଲେଖୁଥିଲେ ସେମାନଙ୍କଠୁ ଅଲଗା ହୋଇଯାଇଥିଲେ, ଯାହାଫଳରେ ଏବଂ ବିଳମ୍ବରେ ଯେହେତୁ କବିତା ଲେଖା ଆରମ୍ଭ କରିଥିଲେ, ତାଙ୍କ ଭିତରେ ଅନେକ ନିଃସଙ୍ଗତ ଥିଲା, ଅଭିମାନ ଥିଲା। ସେ ଲେଖୁଥିଲେ ଏଇ ମାଟି ପାଇଁ, ଏଇ ମଣିଷଙ୍କ ପାଇଁ, ଏଇ ଯନ୍ତ୍ରଣା ପାଇଁ, ମଣିଷର ସୁଖ ଦୁଃଖ ପାଇଁ, ବିଶେଷ ଭାବରେ କଟକ ସହରର ଗଳି କନ୍ଦିର ଜୀବନଯାତ୍ରା, ମାନେ ପକୁଡ଼ି ଦହିବରାଠୁ ଆରମ୍ଭ କରି ଗୋଟେ ପଟାପଲ୍ଲେ ଗୋଟେ ଲୋକ ଗଳି ପଡ଼ିବା ପର୍ଯ୍ୟନ୍ତ। ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିଲେ ବି ତାଙ୍କର ଜୀବନଶୈଳୀ ଥିଲା ଅତି ସାଧାରଣ। ବୃତ୍ତିରେ ପଦାର୍ଥ ବିଜ୍ଞାନର ଅଧ୍ୟାପକ, ପ୍ରବୃତ୍ତି ଥିଲା ସାରସ୍ୱତ ସାଧନା। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଅନେକ ପୁସ୍ତକ ସେ ଲେଖିଯାଇଛନ୍ତି। ତାଙ୍କର କାଳଜୟୀ ଲେଖା ତାଙ୍କୁ ଅମର କରିଦେଇଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।